ମୁଁ ଦେଖିନି। ମୁଁ ଏଥିରେ ଏତିକି ଖୁସି ଯେ ବାପା ଆସିଛି ତା ପୁଅ ବି ଆସିଛି। ତ ହ୍ୟାଲୋ ସାଙ୍ଗମାନେ, ଆଜି ଆସିଥିଲି ଆମ ସ୍କୁଲକୁ। ଆମ ପବିତ୍ର ସାର୍ ଏବଂ ମ୍ୟାଡ଼ାମଙ୍କର ବିଦାୟକାଳୀନ ଉତ୍ସବ ଥିଲା, ତେଣୁ ଆମ ତ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ। ତ ଯାହା ବି ହେଲେ ଆମେ ବ୍ୟାଙ୍କ ଭିତରେ ଥିଲୁ, ସବୁବେଳେ ରହୁ, ସେଥିପାଇଁ ଆମେ ସମସ୍ତେ ପଛରେ ଆସି ବସିଛୁ ଆମ ବ୍ୟାଚ୍ ପିଲା। ତ ଯେହେତୁ ମୁଁ ଲେଟ୍ରେ ଆସିଲି, ସେଥିପାଇଁ ସମସ୍ତେ ଆଗକୁ ସାର୍ଙ୍କ ସାଙ୍ଗରେ ଫଟୋ ଉଠାଇ ଦେଇଥିଲେ। ତ ଆମେ ବି କିଛି କହୁନୁ, ଆମେ ସେମିତି 2-4ଟା ଖଣ୍ଡ ଫଟୋ ଉଠାଇଦେଲୁ। ସର ମ୍ୟାମ୍ ଆଇସ୍କ୍ରିମ୍ ଖାଇକି ତାଙ୍କ ଲିଷ୍ଟ ବି ପୋଛି ହେଇଯାଇଛି, ସେଥିପାଇଁ ସେ ଆଉ ଟିକେ ଭଲକି ପୋଛି ଦେଉଛନ୍ତି, କେହି ଯେମିତି ନ ଦେଖନ୍ତୁ। ତ କେହି ଜାଣିନଥିଲେ ଯେ କି ମୁଁ ଭିଡ଼ିଓ କରୁଛି ବୋଲି, ସେଥିପାଇଁ କେହି ଦେଖିନଥିଲେ। ଯେମିତି ଦେଖିଲେ ସବୁ ମୋ ଫୋନ୍ ଉଠେଇ ଦେଲେ। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ ଗୁପଚୁପ୍ ଖାଇବା ପାଇଁ ଅନସିଂପୁର ପାଖକୁ। ତ ଆମେ ବୁଲିବାଲିକି ଆସିବା ପୂର୍ବରୁ ଆମର ନୃତ୍ୟ ସବୁ ଷ୍ଟାର୍ଟ ହେଇଯାଇଛି। ଆଉ ଶେଷରେ ସବୁ ଦେଖିଲୁ। ଆଉ ଏମିତି ଦେଖୁ ଦେଖୁ ବହୁତ ଟାଇମ୍ ହେଇଗଲା, ଘରକୁ ଯିବା ବି ଟାଇମ୍ ହେଇଗଲା। ତେଣୁକରି ଗୀତ ଟିକେ ଏନ୍ଜୟ କରି, ଡ୍ୟାନ୍ସ ଟିକେ ଏନ୍ଜୟ କରିକି ଆମେ ବାହାରି ପଡ଼ିଲୁ ଘରୁ। ଆଉ ଏମିତି ଦେଖୁ ଦେଖୁ ବହୁତ ଟାଇମ୍ ହେଇଗଲା, ଘରକୁ ଯିବା ବି ଟାଇମ୍ ହେଇଗଲା। ତେଣୁକରି ଗୀତ ଟିକେ ଏନ୍ଜୟ କରି, ଡ୍ୟାନ୍ସ ଟିକେ ଏନ୍ଜୟ କରିକି ଆମେ ବାହାରି ପଡ଼ିଲୁ ଘରୁ। ତ ସକାଳୁ ସକାଳୁ ସେମିତି ସାର୍ଙ୍କୁ ତାଙ୍କ ଘରେ ଛାଡ଼ିବାକୁ ଆମେ ବାହାରି ପଡ଼ିଲୁ ସମସ୍ତେ। ଆଉ ଗାଡ଼ି ଫାଡ଼ି ତ ରେଡ଼ି ହେଇକି ଥୁଆ ହେଇଥିଲା, ତେଣୁକରି ଗୋଟେ ବ୍ଲକ୍ ବି କରିଦେଲୁ। ଆଉ ଚାଲନ୍ତୁ ଦେଖିବା ସାର୍ଙ୍କୁ କେମିତି ନେଉଛନ୍ତି। ଆମ ଜଲ୍ଦି ଜଲ୍ଦି ଟିକେ ବାଟ ଛାଡ଼ିଦେଲେ, ଆମେ ଯାଉଁ, ଜଲ୍ଦି ଜଲ୍ଦି ଛାଡ଼ରେ। ତ ଏମିତିରେ ବି ସାର୍ ମ୍ୟାମ୍ ବହୁତ କାନ୍ଦୁଥିଲେ, ସେଥିପାଇଁ ଆମେ ଦେଖିବା ବି ବାହାରେ କେମିତି ଲାଗୁଛି ସାର୍ ବାହାରକୁ ବାହାରିବାଟା। ଆମ ସ୍କୁଲ ପରିସରରୁ ବାହାରକୁ ବାହାରିବି, ତ ଦେଖିବା ସାର୍ କେମିତି ଆସୁଛନ୍ତି। ତ ବହୁତ ଦୁଃଖ ଲାଗେ ଯେ କି ଆଙ୍କରି ହାତରେ ଆମେ ବଡ଼ ହେଇଛୁ, ଆଙ୍କ ଲାଗି ଆମେ ମଣିଷ ହେଇଛୁ। ମାନେ ପୁଅଠାରୁ ବି ଅଧିକ କରି ସାର୍ ମ୍ୟାମ୍ ଆମକୁ ରଖିଥିଲେ। ତାର କାହାର ପାନ୍ତର ଅନ୍ତର କେବେ ଦେଖାଯାଏନି। ସେ ଆମ ସ୍କୁଲକୁ ଆଜି ସବୁଦିନ ପାଇଁ ବିଦାୟ ଦେଇ ଯାଉଛନ୍ତି। ବହୁତ ଦୁଃଖ ଲାଗୁଛି ଦେଖିକି। ତ ଏ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ତାଙ୍କର ବି ଦିନ ଟାଇମ୍ ଆସିବେ, ସେ ବି ଦିନେ ଗୋଟେ ଦିନ ସ୍କୁଲ ଛାଡ଼ିକି ଯିବେ। ତ ମୋତେ ସେ ଭିଡ଼ିଓରେ ଭଲ ଲାଗିଲା ବୋଲି ମୁଁ ବାହାରକୁ ବାହାରି ଆସିଲି। କିନ୍ତୁ ଆମ ସାଗର କିଏ ଯାଉଛନ୍ତି ଦେଖ, ମିଷ୍ଟର ଚାନ୍ଦୁ। ମାଗୁର ତୁ, କେରାଣ୍ଡି ତୁ, ଶେଉଳ ତୁ, ଜଲ୍ଦି ଫେରିଆ ଅପେକ୍ଷା କରିଛି ତୋ ବୋଉ। ତ ବହୁତ ସାରା ବୁଲିଲା ପରେ ଫାଇନାଲି ସାର୍ଙ୍କ ଗାଁରେ ଆସିକି ପହଞ୍ଚିଗଲୁ। ତ ଏତେ ଦୁଃଖ ଭିତରେ କିନ୍ତୁ ଏଇ ଜିନିଷଟା ବହୁତ ଭଲ ଲାଗିଲା। ଆମ କାଳିଆ ଭାଇଙ୍କର ଡ୍ୟାନ୍ସ ପୁରା ନିଆରା ଥିଲା, ବହୁତ ଏନ୍ଜୟ କରୁଥିଲେ। ଦୁଃଖରେ ହେଉ କି ଖୁସିରେ ହେଉ ଭାଇ ଜାଣିନି, ବହୁତ ଏନ୍ଜୟ କରୁଥିଲେ ସମସ୍ତେ। ଏଥିରେ ଅନ୍ୟ ଶିକ୍ଷକ ଯେଉଁମାନେ ସବୁ ଓଦା ସ୍କୁଲରେ ଅଛନ୍ତି, ସେମାନେ ନିଶ୍ଚିତ ଇର୍ଷାନ୍ୱିତ ହେବେ, କାରଣ ଏଭଳିଆ ଉଚ୍ଛ୍ୱସିତ ଆମ ଦ୍ୱୀପାଞ୍ଚଳରେ କାହାକୁ କେବେ ଦିଆଯିବାର ମୁଁ ଦେଖିନି। ମୁଁ ଏଥିରେ ଏତିକି ଖୁସି ଯେ ବାପା ଆସିଛି ତା ପୁଅ ବି ଆସିଛି। ହେଉଛି ସବୁଠାରୁ ବଡ଼ କଥା। ତା ଜେଜ ସହିତ ମୋର ସମ୍ପର୍କ, କିନ୍ତୁ ଜେଜ ନ ଆସିପାରିଲେ ବି ବାପା ଆସି ପୁଅ ଆସିଛି। ତେଣୁ ସେଥିପାଇଁ ଉଦାହରଣ ସ୍ୱରୂପ ଅର୍ଜୁନ ଆସିଛି, ତା ପୁଅ ବାସ ଆସିଛି। ତେଣୁ ସେଥିଲାଗି ମୁଁ ବହୁତ ଖୁସି। ଯାହା ହଉ ଦୀର୍ଘ 41 ବର୍ଷ ଧରିକିରି ତୁମମାନଙ୍କ ପାଖରେ ରହି ଯେତିକି ମୋର ସାମର୍ଥ୍ୟ ଥିଲା, ମୁଁ ତୁମକୁ ତ ସେମିତି ପାଠରେ କିଛି ବିରାଟ କରିଦେଇନି, କିନ୍ତୁ ନିଜ ନିଶ୍ଚିତ ଗ୍ୟାରେଣ୍ଟି ଦେଇ କହିପାରିବି, ଆମର ଯୋଉ ସ୍ନେହ ଥିଲା 40 ବର୍ଷ 41 ବର୍ଷ ତଳେ ଯାହା ଥିଲା, ବର୍ତ୍ତମାନର ପିଲା ମଧ୍ୟ ସେଇଆ। ତେଣୁ ମୁଁ ଏଥିରେ ବହୁତ
ବହୁତ ଖୁସି ଯାହା ହଉ ପିଲାମାନେ ମୋତେ ଆସିଲେ ଛାଡ଼ିବା ଲାଗି ଆଉ ସେମାନଙ୍କୁ ଗୋଟିଏ ଅନୁରୋଧ କରିବି ଯାହା ତ ହେଇଗଲା ଡେରି ହେଲା ଆମର ଡେରି ହେଇଗଲା ଆଉ ଆମ ସାର୍ ମାନେ ଯେଉଁ ଆସିଛନ୍ତି ସେମାନଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତି ଶୃଙ୍ଖଳାରେ ଯେଉଁମାନେ ଖାଇନାହାନ୍ତି ସେମାନେ ଶାନ୍ତି ଶୃଙ୍ଖଳାରେ ଖାଇକି ଯିବେ। ତ ଏଇଥିପାଇଁ ସବୁ ପିଲାମାନେ ସାର୍ଙ୍କୁ ବହୁତ ଭଲ ପାଇଥାନ୍ତି। ଥରେ ସ୍କୁଲର ସବୁ ସାର୍ ଅଲଗା ଜାଗାରେ କିନ୍ତୁ ପବିତ୍ର ସାର୍ଙ୍କର ଭାଇ ଜାଗା ପୁରା ଅଲଗା ଜାଗାରେ ଥାଏ। ତ ଏମିତିରେ ଆମ ବଡ଼ ଭାଇମାନେ ସମସ୍ତେ ତାଙ୍କୁ ନେଇ ସାର୍ଙ୍କ ଗେଟ୍ ଭିତରୁ ପ୍ରବେଶ କଲେ ଦ୍ୱାର ମୁହଁରେ ସାର୍ଙ୍କୁ। ତ ସାର୍ଙ୍କ ଦ୍ୱାରରେ ସାର୍ଙ୍କୁ ଛାଡ଼ିଦେଲେ ଆଉ ଶିଶୁ ଦର୍ଶନ କପ୍ ହେଇକି ଗଲେ ସାର୍ଙ୍କ ସାଙ୍ଗରେ ବହୁତ ଫଟୋ ବି ଉଠେଇଲେ ଛୁଆମାନେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କହିବେ ଆଉ ଲାଇକ୍ ଆଣ୍ଡ ସେୟାର ଜଲ୍ଦି କରିବେ। ରହିଲି ଟାଟା ବାଏ ବାଏ ନମସ୍କାର।